ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଗକୁ ସମ୍ବାଦ ଦଶମୀ ଅଛି ବୋଲି ବାପା ଆସିଥିଲେ ଘରକୁ କିଛି ପରିବା ହେରିକା ନେଇକି ଆଉ ବୁଲିବା ପାଇଁ। ଆଉ ସାଇ ତ ଏଇନା ସ୍କୁଲ ଛୁଟି ଅଛି, ଘରେ ଅଛି। ଆଉ ସାର୍ ଆମର ପଳେଇ ଯାଇଥିଲେ ଶୀଘ୍ର। ଉଇଠି ହାତରେ ଚିକେନ୍ ଟିକେ ମଗେଇ ଦେଇଥିଲି। ତାପରେ ସାଇକି ଗାଧେଇ ତାକୁ ଖୋଇ ଦେଇଥିଲି। ଆଉ ସେ ତ ଏଇନା ସ୍କୁଲ ଛୁଟି, ଘରେ ରହିକି ଯାହା କି ଦୁଷ୍ଟାମି କରୁଛି କୁହନି। ତାପରେ ମା ବି ଘରେ ନାହାନ୍ତି, ମା ଯାଇଛନ୍ତି ସମ୍ବଲପୁର ବୁଲିବା ପାଇଁ। ଆଉ ଚୁଲି ମୋ ହାତରେ ଜମା ବି ଜଳୁନଥିଲା, ବହୁତ କଷ୍ଟରେ ଜଳୁଥିଲା, କାହିଁକିନା ଆମ ତ ଘର ଭିତରେ ଆଇଁଷ ପଶେନି। ବାହାରେ ଚୁଲି ଲଗେଇ ଟିକେ କରିବି ବୋଲି ମୋତେ ଯେଉଁ ହଇରାଣ କଲାଣି ଏ ଚୁଲି, କୁହନି। ତାପରେ ଆଳୁ ହେରିକା ଭାଜି ଅଲରେଡ଼ି ଚିକେନ୍ କଷାକଷି କରିନେଲି। ଆଉ ବାପା ବସିଥିଲେ ପାଖରେ, ମୁଁ କହିଲି ବାପା ଟିକେ କଷା ଦେବି ବାହାର କରି। ବାପାକୁ ଟିକେ ଟେଷ୍ଟ କରି ଆଉ ବାବାଙ୍କୁ ଦେଇ ଦେଇଥିଲି। ତାପରେ ତରକାରୀରେ ପାଣି ଦେଇକି ଫୁଟେଇ ନେଇଥିଲି। ଆଉ ତରକାରୀ ମୋର ହେଇଯାଇଥିଲା ରେଡ଼ି। ଆଉ ଟିକେ ଟିକେ ତରକାରୀ ନେଇ ଦେବି ବୋଲି ବାଢ଼ିଥିଲି, ଆଉ ମୋ ବିଲେଇ ସେଠି ଜଗିକି ବସିଥିଲା, କହିଲା ନାଇଁ, ମୋତେ ଆଗେ ଖୁଆଅ। ମୁଁ ଏଇଠିକି ନେଇ ତରକାରୀ ଦେଇକି ଆସୁ ଆସୁ ଆଉ ସାଇ ପୁରା ରାଗିକି ବସିଗଲାଣି। ତାପରେ ତାକୁ ତରକାରୀ ଆଉ ବାଢ଼ିଦେଲି ବାବାଙ୍କୁ, ସାଇକି ଦେଇଦେଲି ଖାଇବା ପାଇଁ। ଆଉ ସାଇ ଟିକେ ଖୁସି ଥିଲା, କାହିଁକିନା ଅଲରେଡ଼ି ତ ଖାଇବାକୁ ମିଳିଲା, ଯାହା ହଉ ଲାଷ୍ଟ ଟାଇମ୍। ତାପରେ ମୁଁ ବି ସାଇ ଥାଳିରେ ଆଣି ଖାଇ ଦେଇଥିଲି। ଆଉ ତରକାରୀଟା ବହୁତ ଟେଷ୍ଟି ହେଇଥିଲା। ତାପରେ ବାପା ଯାହା ପରିବା ଆଣିଥିଲେ, ତାକୁ ମାନେ ଆଣିକି ଫ୍ରିଜ୍ରୁ ଟ୍ରେଟା ଗୋଟେ ଗୋଟେ କରି ସାଇଜ୍ କରି ରଖିବାରେ ଲାଗିଲି। ରହିଲି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ମୋତେ ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ।